ଗୋଲ୍ଡ କ୍ୟାଶ୍ ସେଯାକ ଚୋରି ହେଇଛି, ଜାଣିପାରୁନି କିଛି, ମୁଣ୍ଡ କାମ ଦେଉନି। ମିନିମମ୍ ମୋର ସୁନା ଥିଲା 5 ଲାକ୍ଷର ଥିବ, ଚେନ୍ ଫେନ୍, ପୁଅର, ଝିଅର। ମୋର କ୍ୟାଶ୍ 50,000 ଫିର୍, ନାଇଁ 1,00,000 ଥିଲା। ନାଇଁ ମୁଁ ନଥିଲି, ବାବାଙ୍କର ହଠାତ୍ ଡେଥ୍ ହେଇଗଲା, ତ ଆମେ ବ୍ରହ୍ମପୁର ଅର୍ଜେଣ୍ଟ ଗଲୁ। ତ ଏବେ ତ ସକାଳୁ ଜଣାପଡ଼ିଲା ଆପାର୍ଟମେଣ୍ଟରେ ଚୋରି ହେଇଛି, ତ ମୁଁ ଗୋଟେ ଫ୍ରେଣ୍ଡକୁ କହିଲି, ଗଲୁ ମୋ ଘରଟା ଟିକେ ଦେଖିବୁ, ଗଲାବେଳକୁ ପୁରା ଖୋଲା ହେଇକି ପଡ଼ିଛି ସବୁ। ଗୋଲ୍ଡ କ୍ୟାଶ୍ ସେଯାକ ଚୋରି ହେଇଛି, ଜାଣିପାରୁନି କିଛି, ମୁଣ୍ଡ କାମ ଦେଉନି। କ୍ୟାଶ୍ କ୍ୟାଶ୍ ସୁନା ସବୁ ଚୋରି ହେଇଛି। ମିନିମମ୍ ମୋର ସୁନା ଥିଲା 5 ଲାକ୍ଷର ଥିବ, ଚେନ୍ ଫେନ୍, ପୁଅର, ଝିଅର। ମୋର କ୍ୟାଶ୍ 50,000 ଫିର୍, ନାଇଁ 1,00,000 ଥିଲା। ନା ନା, ଆପାର୍ଟମେଣ୍ଟରେ କେବେ ଚୋରି ହୁଏନି, ଆଉ ଝିଅ ଏମିତି କେବେ ସୁରକ୍ଷିତ ଥିଲା। ଏବେ କେତେ ଦିନ ହେଲା ଯେବେଠୁ ଏଇ କାମ ଚାଲିଲାଣି, କନଷ୍ଟ୍ରକ୍ସନ୍ କାମ ସାଇଡ଼୍ରେ ଚାଲିଲାଣି, ବହୁତ ଡକେତି ଫକେତି ଟିକେ ହେଉଛି। ଆମେ ତ ଏମର୍ଜେନ୍ସି କେସ୍ରେ ଯାଇଥିଲୁ, ଆମେ କେମିତି ଜାଣିବୁ ଏମିତି ଆପାର୍ଟମେଣ୍ଟରେ ଚୋରି ହେଉଛି? ଜାଣିଥିଲେ ତ ପୁରା ମାନେ ପ୍ରୋଟେକ୍ସନ୍ କରିକି ହିଁ ଯାଇଥାନ୍ତୁ।